ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ମାର୍କଣ୍ଡେଶ୍ୱର ସାହିର ମା ମଶାଣିଚଣ୍ଡୀଙ୍କ ପୀଠରେ ମା କଟିକି ପେଣ୍ଠ ମଶାଣିଚଣ୍ଡୀ ଉନ୍ନୟନ କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ଗତ 3 ଦିନ ଧରି ମା ମଶାଣିଚଣ୍ଡୀଙ୍କ ପୀଠରେ ପାରମ୍ପରିକ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଥିବା ବେଳେ ସମାଜସେବୀ ଚକ୍ରଧର ମହାପାତ୍ର, ପୁରୀ ଜିଲ୍ଲା ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ବିଜେଡି ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ପୂର୍ବତନ ଉପନଗରପାଳ ସର୍ବଶେଷ ମହାପାତ୍ର, ଗୁଣଧର ଦାସ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କମିଟି କର୍ମକର୍ତ୍ତାଙ୍କ ପ୍ରୟାସରେ ଗୀତିନାଟ୍ୟ ଓ ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଓ ଭଜନ, ସୁନ୍ଦରାକାଣ୍ଡ ହୋଇଥିଲା। କୁନି କୁନି ପିଲା ନିଜର କଳା ପ୍ରଦର୍ଶନ କରିବା ପରେ କମିଟି ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୂଜାକୁ କମିଟି ସଭାପତି ଲିଟୁ ପ୍ରଧାନ ସୁଚାରୁ ରୂପେ ପରିଚାଳନା କରିଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଧନ୍ୟବାଦ ଦେଇଛନ୍ତି।